ହାଇ ହ୍ୟାଲୋ ନମସ୍କାର, ମୁଁ ଯଶମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ହଁ, ସବୁ ପିଲାମାନଙ୍କ ଡାଉଟ୍ କି ଆମର ଏପର୍ଯ୍ୟନ୍ତ ଯାଏ କ'ଣ ପାଇଁ ଫାଷ୍ଟ ଆଲଟମେଣ୍ଟ ସିଟ୍ ଆମର ଆସିନାହିଁ, ଠିକ୍ ଅଛି। ତ ସବୁ ପିଲାମାନଙ୍କ ଡାଉଟ୍ ସବୁ ପିଲା ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ମୁଁ ଆପଣମାନଙ୍କୁ କହି ରଖୁଛି, ଆମର ଥିଲା ଆଡ଼ମିସନ୍ କ୍ୟାଲେଣ୍ଡରରେ ଆସିବାର 27 ଅକ୍ଟୋବର 5ଟା PM ଆସିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କିଛି ବି ଫାଷ୍ଟ ଆଲଟମେଣ୍ଟ କେଉଁ କୋର୍ସରୁ ବି ଆସିନି। ଏନି କୋର୍ସ, ଏମ୍ଏସ୍ସି ହେଲା, ପିବିବିଏସ୍ସି, ଏଏନ୍ଏମ୍, ଜିଏନ୍ଏମ୍, ବିଏସ୍ସି, କୌଣସି କୋର୍ସରୁ ବି ଆସିନାହିଁ। ତ କ'ଣ ପାଇଁ ଆସିନାହିଁ, ଆଉ ଆପଣଙ୍କର କ'ଣ କଲେ ବେଳାବେଳି ଆସିବ, ଏଇଟା ଆପଣମାନେ ନିଶ୍ଚିନ୍ତ ଆଜି ଏ ଭିଡ଼ିଓରେ ଜାଣିପାରିବେ, ଠିକ୍ ଅଛି। ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରିଯାଆନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଇଣ୍ଟରେଷ୍ଟିଂ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖିନିଅନ୍ତୁ ଆପଣଙ୍କର ପବ୍ଲିକେସନ୍ ଅଫ୍ ସିଟ୍ ଆଲଟମେଣ୍ଟ କେବେ ହେବାର ଥିଲା, ଦାଟ୍ ଇଜ୍ ଆପଣଙ୍କ 27 ଅକ୍ଟୋବରରେ ହେବାର ଥିଲା ସବୁ କୋର୍ସ ପାଇଁ, ଠିକ୍ ଅଛି। କିନ୍ତୁ ଆଜି ଆପଣଙ୍କର 29 ତାରିଖ ହେଇଗଲାଣି ସୁଦ୍ଧା ଆପଣମାନଙ୍କର ଆସିନାହିଁ, 29 ଅକ୍ଟୋବର ହେଇଗଲାଣି, ଆପଣ ଏପର୍ଯ୍ୟନ୍ତ ହେଲାଣି ଆସିନାହିଁ। ତ ଏସବୁ କ'ଣ ପାଇଁ ଲେଟ୍ ହେଉଛି, ମୁଁ ତାଙ୍କୁ କଲ୍ ବି କରିଥିଲି, ସେମାନେ କହିଲେ କି ଆମର କିଛି ସର୍ଭର୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆମେ କ'ଣ ହେଉଛି ନା ଆମେ ଅପଲୋଡ଼ କରିପାରୁନୁ ଯେଉଁଟାକି ଫାଷ୍ଟ ଆଲଟମେଣ୍ଟ ସିଟ୍କୁ, ଠିକ୍ ଅଛି। ଏଇଟା ବି କହିଲେ, ଆଉ ମୁଁ ତାଙ୍କୁ ବି ଜିମେଲ୍ କରିଥିଲି, ସେ ଜିମେଲ୍ରେ ବି ଏଇ କଥାକୁ ରିପ୍ଲାଇ କରିଛନ୍ତି କି ସର୍ଭର୍ ଏରର୍ ପାଇଁ ଆମେ କିଛି ବି ଷ୍ଟେପ୍ ନେଇପାରୁନୁ, ଫର୍ଦର୍ ଷ୍ଟେପ୍ ନେଇପାରୁନୁ, ବା ଆପଣଙ୍କ ଫାଷ୍ଟ ଆଲଟମେଣ୍ଟଟି ଆପଣଙ୍କର ରିଲିଜ୍ ହେଇପାରୁନି, ଠିକ୍ ଅଛି। କିନ୍ତୁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ଏଇ ଯେଉଁ ଇଏଟା ଆପଣଙ୍କ ବହୁତ ଶୀଘ୍ର କ୍ଲିୟର୍ ହେଇଯିବ, ଆଉ ଆପଣମାନେ ନିଶ୍ଚିନ୍ତ ଫାଷ୍ଟ ଆଲଟମେଣ୍ଟ ପାଇବେ ବୋଲି ଏମିତି କହିଛନ୍ତି, ଠିକ୍ ଅଛି। ଦେନ୍ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଖରେ ଟାଇମ୍ ଅଛି, ଏ ଯେଉଁ ସବୁ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଫିଜ୍କୁ ପେମେଣ୍ଟ କରିବା ପାଇଁ, ଦେନ୍ ଆପଣଙ୍କର ଫିଜ୍ ଫ୍ଲୋଟ୍କୁ ବାଛିବା ପାଇଁ ଆପଣଙ୍କ ପାଖରେ 3 ନଭେମ୍ବର ଯାଏ ଟାଇମ୍ ଅଛି, ଠିକ୍ ଅଛି। 3 ନଭେମ୍ବର ଭିତରେ ଆକୁ ସବୁ କ୍ଲିୟର୍ କରିବାକୁ ଅଛି। ତ ଏଇଟା ବି ଯଦି ଟିକେ ଲେଟ୍ ହେଉଛି, ମୁଁ ଭାବୁଛି କି ଆଜି ଭିତରେ ଆପଣଙ୍କୁ ନିଶ୍ଚିତ ଆସିଯିବ, 29 ଅକ୍ଟୋବର ଭିତରେ। ତାଙ୍କ କହିବା ଅନୁଯାୟୀ ସର୍ଭର୍ ଏରର୍ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ଆଜି ଆପଣଙ୍କର ରିଲିଜ୍ ହେଉଛି, ଦେନ୍ ଆପଣ ତାପରେ ଯାହା ବି ଆପଣଙ୍କର ପ୍ରୋସେସ୍ ରହିଲା ଆପଣଙ୍କୁ ନିଶ୍ଚିନ୍ତ କରିବେ, ଯେଉଁଟାକି ଆପଣଙ୍କର ଫାଷ୍ଟ ରାଉଣ୍ଡ ପରେ ଆପଣଙ୍କର ଫ୍ରିଜ୍ ପ୍ଲଟ୍ ଅପ୍ସନ୍ ବା ପାର୍ଟ କୋର୍ସ ବି ଦେଇପାରିବେ, ଠିକ୍ ଅଛି। ତାଙ୍କ ତରଫରୁ ଏସବୁ କନଫର୍ମେସନ୍ ମିଳିଛି, ତ ତାଙ୍କ ପାଖରୁ ଏଇ ଅପଡ଼େଟ୍ଟି ହିଁ ମିଳିଛି, ତ ଆମେ ସେଥିପାଇଁ ୱେଟ୍ ହିଁ କରିବା, ଆମ ପାଖରେ ଆଉ କିଛି ବି ଅପ୍ସନ୍ ନାହିଁ। ତ ଆପଣମାନଙ୍କ ପାଇଁ ଗୋଟେ ଅପ୍ସନ୍ ଅଛି, ଯେଉଁଟାକି ମୁଁ ପୂର୍ବରୁ କହିଥିଲି, କ'ଣ ନା ଆପଣମାନେ ଗୋଟେ କାମ କରିପାରିବେ ଯେଉଁଟାକି ଆପଣଙ୍କର ମେ ବି ବେଳାବେଳେ ଆସିପାରେ, ଯେଉଁଟାକି ଦେଖନ୍ତୁ ଆପଣଙ୍କୁ ଆମର ଯେଉଁ ରହିଲା ଡିଏମ୍ଇଟିର ଓରିଜିନାଲ୍ ୱେବସାଇଟ୍, ଆପଣମାନେ ସେଠିକି ଯାଇକରି ଦେଖିନିଅନ୍ତୁ। ଆପଣମାନେ ଏଇ ଯେଉଁ ଟେକ୍ନିକାଲ୍ ସପୋର୍ଟ ଦେଇଛି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ବହୁତ ମାତ୍ରାରେ କଣ୍ଟାକ୍ଟ କରନ୍ତୁ କି କୁହନ୍ତୁ କି ଆମର କ'ଣ ପାଇଁ ଆସିନାହିଁ, ଗୋଟେ ପଏଣ୍ଟ। ଦେନ୍ ଆପଣ ଦେଖନ୍ତୁ, ଦେଖନ୍ତୁ ଯେଉଁ ଆମର ଜିମେଲ୍ ଅଛି, ଆପଣଙ୍କର ଇମେଲ୍ ଅଛି, convenantnursing@gmail.com, ଏଇ ଜିମେଲ୍ ଯାଇକରି ଆପଣମାନେ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ କି ଆପଣଙ୍କ ଫାଷ୍ଟ ଆଲଟମେଣ୍ଟଟାକୁ ଶୀଘ୍ର ରିଲିଜ୍ କରିବେ, ଠିକ୍ ଅଛି। ତ ଯେହେତୁ ଆପଣମାନେ ଓରିଡ୍ ହେଉଛନ୍ତି, ଆପଣମାନେ ଡାଇରେକ୍ଟ ଏଠି ମେସେଜ୍ କରନ୍ତୁ କି ସାର୍ ଆମର ଫାଷ୍ଟ ଆଲଟମେଣ୍ଟ ରିଲିଜ୍ ହେଇନି, ଆମେ ବହୁତ ଷ୍ଟ୍ରେସ୍ରେ ରହୁଛୁ, ଆମକୁ ଆଉ କିଛି ବି କୋର୍ସ କରିବାର ଅଛି, ଆମକୁ ଆମର ଏଇ ଯେଉଁ ଫାଷ୍ଟ ଆଲଟମେଣ୍ଟଟାକୁ ଶୀଘ୍ର ଆଜ୍ ସୁନ୍ ଆଜ୍ ଆମର ପବ୍ଲିଶ୍ କରାନ୍ତୁ, ଠିକ୍ ଅଛି। ତ ଆପଣମାନେ ଯାଇକରି ଏଇ ଯେଉଁ ଜିମେଲ୍ରେ ଏଠି ବି ମେସେଜ୍ କରନ୍ତୁ, ଭାବୁଛି ଏଇ ମେସେଜ୍ ଆଉ ଏ କଲ୍ ପାଇବା ପରେ ସେମାନେ ନିଶ୍ଚିନ୍ତ ତତ୍ପରତ ହେବେ, ନିଶ୍ଚିନ୍ତ ଆପଣଙ୍କ ଫାଷ୍ଟ ଆଲଟମେଣ୍ଟଟି ଶୀଘ୍ର ରିଲିଜ୍ କରିବେ, ଠିକ୍ ଅଛି। ତ ମୁଁ ଯେତିକି ଅପଡ଼େଟ୍ ପାଇଛି ତାଙ୍କଠୁ, ଆପଣଙ୍କୁ ସେ କହୁଛନ୍ତି କି ସର୍ଭର୍ ଏରର୍ ଅଛି, ସେଇଟା ଆପଣଙ୍କୁ ଆଜ୍ ସୁନ୍ ଆଜ୍ ରିସଲ୍ଭ ହେଇଯିବ, ଆଉ ଆପଣଙ୍କ ଫାଷ୍ଟ ଆଲଟମେଣ୍ଟଟି ଆପଣଙ୍କୁ ପ୍ରକାଶ ପାଇବ। କିନ୍ତୁ ଆମର ଏପର୍ଯ୍ୟନ୍ତ ଯେହେତୁ ପ୍ରକାଶ ପାଇନି, ନିଶ୍ଚିନ୍ତ ଆପଣମାନେ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ବି ମାନେ ଇରିଟେଟ୍ କରାନ୍ତୁ, ନହେଲେ ସେ ଏପର୍ଯ୍ୟନ୍ତ କାମ କରୁନାହାନ୍ତି, ଠିକ୍ ଅଛି। ତ ଆପଣମାନେ ନିଶ୍ଚିନ୍ତ ତାଙ୍କୁ ଜିମେଲ୍ କରନ୍ତୁ, ଫୋନ୍ କରନ୍ତୁ, ନିଶ୍ଚିନ୍ତ ଆପଣ ଯଦି ଚାହୁଁଥାନ୍ତି କି ଆପଣଙ୍କର ଯେଉଁ ଆଲଟମେଣ୍ଟଟି ଶୀଘ୍ର ଆସୁ ବୋଲି, ତ ଠିକ୍ ଅଛି। ତ ଆଉ ହଁ, ଯଦି ଆପଣଙ୍କୁ ସେ ଆଲଟମେଣ୍ଟଟି ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଏଇ ଚ୍ୟାନେଲ୍ରେ ଅପଡେଟ୍ କରିଦେବି, ନିଶ୍ଚିନ୍ତ ଚ୍ୟାନେଲ୍କୁ ସେଥିପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ପ୍ରଥମେ ଅପଡେଟ୍ କରାଇ ନେବି। ଆଉ ହଁ, ଦେଖିନିଅନ୍ତୁ ଆପଣମାନଙ୍କୁ ଏଇଠି ହିଁ ଆପଣଙ୍କୁ ଆସିବ, ଯେଉଁଟାକି ଦେଖନ୍ତୁ ନ୍ୟୁଜ୍ ଆଉ ଇଭେଣ୍ଟରେ ଆପଣମାନଙ୍କୁ ଆସିବ କ'ଣ, ଏଠି ଆପଣ ଯେତେବେଳେ ଭିୟୁ ଅଲ୍ ମାରୁଛନ୍ତି, ତ ଦେଖନ୍ତୁ ଆପଣଙ୍କୁ ଏଠି ନ୍ୟୁଜ୍ ଆଉ ଇଭେଣ୍ଟରେ ଯେତେବେଳେ ଭିୟୁ ଅଲ୍ ମାରୁଛନ୍ତି, ଆପଣମାନଙ୍କୁ ଏଠି ଫାଷ୍ଟରେ ଶୋ କରୁଥିବ କି ସିଟ୍ ଆଲଟମେଣ୍ଟ ଅଫ୍ ଯାହା ବି ଆପଣଙ୍କର କୋର୍ସ ରହିଲା, ଜିଏନ୍ଏମ୍ ରହିଲା କି ଏଏନ୍ଏମ୍ ରହିଲା, ଆପଣଙ୍କ ବେସିକ୍ ବିଏସ୍ସି ରହିଲା, ଏଠି ଶୋ କରୁଥିବ, ଆଉ ଏଠି ଡାଉନଲୋଡ଼୍ ଅପ୍ସନ୍ ପାଇଁ ମାଗୁଥିବ। ତ ଆପଣ ଯାଇକରି ଏଠି ଡାଉନଲୋଡ଼୍ କରିପାରିବେ। ତ ସେ ଅପ୍ସନ୍ ଏପର୍ଯ୍ୟନ୍ତ ଆସିନି, ବା ଆମର ଆଲଟମେଣ୍ଟଟି ଆସିନି, ଆପଣମାନେ କେବଳ ୱେଟ୍ କରନ୍ତୁ, ଆଉ ତାଙ୍କୁ ଜିମେଲ୍ ମାଧ୍ୟମରେ ଜଣାନ୍ତୁ, ଆଉ ଫୋନ୍ ମାଧ୍ୟମରେ ଜଣାନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରିଯାଆନ୍ତୁ। ତ ଠିକ୍ ଅଛି, ତ ନେକ୍ସଟ୍ ଦେଖା ପାଇଁ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍ ସହିତ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।